ଜୟ ବାବା ଆଖଣ୍ଡଳମଣି। ଆପଣ ଜାଣନ୍ତି କି, ଆଜିକୁ 350 ବର୍ଷ ପୂର୍ବେ ଆରଡ଼ିର ସେହି ପବିତ୍ର ମାଟିରେ କ'ଣ ଘଟିଥିଲା? ସେହି ସମୟରେ ଜମିଦାର ନୀଳାଦ୍ରି ସମରସିଂହ ନିଜ ଜମିରେ ହଳ କରିବା ପାଇଁ ଅନନ୍ତ ନାମକ ଜଣେ ହଳୁଆକୁ ନିର୍ଦ୍ଦେଶ ଦେଇଥିଲେ। ଅନନ୍ତ କିଛି ସମୟ ହଳ କରିବା ପରେ ହଠାତ୍ ତାର ଲଙ୍ଗଳ ମୁନ କୌଣସି ଏକ ବସ୍ତୁରେ ବାଜି ଭାଙ୍ଗିଗଲା। ଅନନ୍ତ ଯେତେବେଳେ ମାଟିକୁ ଆଡ଼େଇ ଦେଖିଲା, ସେଠାରେ ଥିଲା ଏକ କଳା ମୁଗୁନି ପଥର। ଆଉ ସେହି ପଥରରୁ ବୋହି ଆସୁଥିଲା ତାଜା ରକ୍ତର ଧାରା। ସେହି ମୁହୂର୍ତ୍ତରେ ଏକ ବିରାଟ ରଡ଼ି ବା ଶବ୍ଦ ଶୁଣାଗଲା, ଯେଉଁଥିପାଇଁ ଏହି ସ୍ଥାନର ନାମ ହେଲା ଆରଡ଼ି। ବାବାଙ୍କ ମହିମା ଏମିତି ଯେ କନିକା ରାଜାଙ୍କ ଅସାଧ୍ୟ ଆଖି ରୋଗ ମଧ୍ୟ ବାବାଙ୍କ ଘର୍ଷଣା ଭୋଗରେ ଭଲ ହୋଇଗଲା। ସେଇଥିପାଇଁ ତ ରାଜା ବାବାଙ୍କ ପାଇଁ ଏହି ବିଶାଳ ପଥର ମନ୍ଦିର ନିର୍ମାଣ କରିଥିଲେ। ଆଜି ବି ବାବାଙ୍କ କୁଣ୍ଡ ଜଳରେ ସବୁ ରୋଗ ଭଲ ହୁଏ। ଯଦି ଆପଣ ବାବାଙ୍କୁ ବିଶ୍ୱାସ କରନ୍ତି, ତେବେ କମେଣ୍ଟରେ ଜୟ ଆଖଣ୍ଡଳମଣି ନିଶ୍ଚୟ ଲେଖନ୍ତୁ।